ହସ ହସ ମୁହଁରେ ସମସ୍ତଙ୍କୁ ବଲବଲ କରି ଚାହିଁ ରହୁଛି। ଓଠରେ ସବୁବେଳେ ହସ, ଯାହାକୁ ଦେଖୁଛି ହସି ପକାଉଛି। ହେଲେ ସେ କ'ଣ ବା ଜାଣେ ଯେ ତାର ଜୀବନ ଶିକୁଳି ବା ବେଡ଼ିରେ ବନ୍ଧା ହୋଇପଡ଼ିଛି। ପିଲାଟିର ଦୁଃଖ ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ। ଆମେ କହୁଛୁ ମୟୂରଭଞ୍ଜ କପ୍ତିପଦା ବ୍ଲକ ଝିଲ୍ଲିର ବଣି ଗ୍ରାମର ମୋନୁ ସୋରେନଙ୍କ କଥା। ବୟସ 21ରେ ପହଞ୍ଚିଲାଣି। ଯେଉଁ ବୟସରେ ସେ ସାଙ୍ଗସାଥୀଙ୍କ ସହିତ ମଉଜ ମଜଲିସ୍ରେ ବିତାଇବା କଥା ତଥା ପରିବାରର ଭଲମନ୍ଦ ବୁଝିବା କଥା, ସେହି ବୟସରେ ଆଜି ସେ ଘର ଭିତରେ। ଘରୁ ବାହାରକୁ ପାଦ କାଢ଼ିଲେ ବାପା ମାଆଙ୍କ ଛାତିରେ ବସୁଛି ଛନକା। ସେଇଥିପାଇଁ ପୁଅର ପାଦରେ ବେଡ଼ି ବା ଶିକୁଳି ପକାଇ ରଖିଛନ୍ତି ପରିବାର ଲୋକେ। ଜନ୍ମର ମାତ୍ର କେଇ ବର୍ଷ ପରେ ମୋନୁଙ୍କର ଆରମ୍ଭ ହୋଇଥିଲା ମାନସିକ ବିକୃତି, ଯାହାକୁ ଦେଖିଲେ ବାଡ଼େଇବେ ନହେଲେ କାମୁଡ଼ି ଦେବେ। ଖେଳୁ ଖେଳୁ କୁଆଡ଼େ ଚାଲିଯାଏ, କେହି ଖୋଜି ବି ପାଆନ୍ତି ନାହିଁ। ବାରମ୍ବାର ଏପରି ହେବା ପରେ ଶେଷରେ ପୁଅକୁ ଆଉ ପଦାକୁ ଛାଡ଼ିଲେ ନାହିଁ ବାପା ମା। 7 ବର୍ଷ ବୟସରୁ ପୁଅ ପାଦରେ ପଡ଼ିଥିଲା ଶିକୁଳି। ଶିକୁଳିରେ ଘର ଭିତରେ ବନ୍ଧା ହୋଇ ରହୁଥିଲା ମୁନୁ। ହେଲେ ଏତେ କମ୍ ବୟସରେ ଶିକୁଳିରେ ବନ୍ଧା ହୋଇ ରହିବା ଫଳରେ ଗୋଡ଼ରେ ଘା ହୋଇଥିଲା, ଯାହାଫଳରେ ଡାକ୍ତର ଦେଖାଇବା ପରେ ପାଦରୁ ଲୁହାର ଶିକୁଳି ତ ଫିଟିଲା, ହେଲେ ଲୁହା ବଦଳରେ ପାଦରେ ପଡ଼ିଲା ଦୌଡ଼ି ବା ଲୁଗାର ବେଡ଼ି। ଛୁଆଟି ପାଖରେ ତା ଛୁଆ ଇନକମ୍ ହେଉଛୁ, ଆଉ ତାକୁ ଛାଡ଼ି ଦେଲା ତ ଧାଇଁବ ଛୁଆ, ଆଉ ତାକୁ କିଏ ଗୁଡ଼େଇବ? ତାକୁ ଛାଡ଼ିବ ଯଦି କିଏ ବଣକୁ ଯିବ, କିଏ ଏରକମ ସଡ଼କ ପାଇଥିବ, ସେ ସଡ଼କର ଧାଇଁଥିବ, ତାକୁ କେତେ ଗୁଡ଼େଇଥିବ? ସେ ନେଇକି ତାଙ୍କୁ ଏ କପାର ବାନ୍ଧିକି ମୁଁ ରଖିଛି। ଆଗରୁ ତାଙ୍କୁ ରଖିଥିଲି ଯେ ଏଇ ଚେନ୍ର, ତା ଗୋଡ଼ ଘା ହେଲା ଯେମିତି, ଏଇନା ତାକୁ ବାନ୍ଧୁଛି କପଡ଼ାର। ଡାକ୍ତରଙ୍କ ଦେଖା ପଇସା ଅଛି ନା? ତାକୁ ଡାକ୍ତରଙ୍କ ଦେଖେଇ ଦେବୁ ଛୁଆ। ଝଡ଼ା ହେଇଛି, ମୁଣ୍ଡ କାମ ଦେଉନି, ଜନ୍ମ ଠାରୁ ଗୋଡ଼ ବାନ୍ଧିଛି, ସେ ସବୁଆଡ଼େ ଧାଉଁଛି। ନା ପଇସା ପତ୍ର ନାହିଁ ବର୍ତ୍ତମାନ, ତଥାପି ସିଏ ବି ପାଗଳ ଅବସ୍ଥା ଛାଡ଼ି ସାରିନି, ତାର ଭଲ ହେଉନାହିଁ। ସରକାର ତରଫରୁ ଯଦି କିଛି ସାହାଯ୍ୟ ପାଆନ୍ତା, ଛୁଆକୁ ଚେଷ୍ଟା କରନ୍ତେ ପ୍ରଶାସନ ଯେ ଛୁଆ ଭଲ ହେବା ପାଇଁ, ତାହେଲେ ତ ଭଲ ହୁଅନ୍ତା କିଛି। ଏମିତି ଅବସ୍ଥାରେ ଆଜକୁ 15 ବର୍ଷରୁ ଅଧିକ ହେବ ସେ ଘର ଭିତରେ ପଡ଼ି ରହିଛନ୍ତି। ନିତ୍ୟକର୍ମ ପାଇଁ ମଧ୍ୟ ଅନ୍ୟ ଉପରେ ଭରସା କରିବାକୁ ପଡ଼ୁଛି ମୋନୁଙ୍କୁ। ବାପା ଦିନ ମଜୁରିଆ, ଯାହା ରୋଜଗାର କରନ୍ତି ସେଥିରେ 5 ପ୍ରାଣୀ କୁଟୁମ୍ବ ପେଟକୁ ଦାନା ଯୋଗାଇବା କଷ୍ଟ ହୋଇପଡ଼ୁଛି। ସେଭଳି ଅବସ୍ଥାରେ ପୁଅର ଚିକିତ୍ସା କଥା ଚିନ୍ତା କରିବା କଷ୍ଟକର। ତଥାପି ପୁଅକୁ ଅନେକ ଥର ନେଇ ଉଦଳା, କପ୍ତିପଦା ଏବଂ ବାରିପଦାରେ ଚିକିତ୍ସା କରାଇଛନ୍ତି, କିନ୍ତୁ ଡାକ୍ତର ମୋନୁଙ୍କୁ କଟକ ଏବଂ ଭୁବନେଶ୍ୱର ନେଇ ଚିକିତ୍ସା କରାଇବାକୁ କହୁଛନ୍ତି। ହେଲେ ପାଖରେ ସମ୍ବଳ ନଥିବାରୁ ଭାଗ୍ୟକୁ ଆଦରି ପୁଅକୁ ଘରେ ବାନ୍ଧି ରଖିଛନ୍ତି ବାପା ମା। ଘଟଣା ବାବଦରେ ଉପଜିଲ୍ଲାପାଳ ଅବଗତ ହେବା ପରେ ଖୁବ୍ ଶୀଘ୍ର ସରକାରୀ ଯୋଜନାରେ ତାଙ୍କୁ ସହାୟତା ଏବଂ ଚିକିତ୍ସା ଯୋଗାଇ ଦିଆଯିବ ବୋଲି କହିଛନ୍ତି। ତାର ତ ଖବର ମୋ ପାଖରେ ସେମିତି କିଛି ପହଞ୍ଚି ନାହିଁ, ତଥାପି ମୁଁ ବିଡ଼ିଓ କର୍ତ୍ତୃପକ୍ଷଙ୍କୁ କହିବି, ସେ ଏନକ୍ୱାରୀ କରିବେ ଏବଂ ତାଙ୍କୁ କେମିତି ଉଦ୍ଧାର କରାଯାଇପାରିବ ଏବଂ କ'ଣ ହେଇଛି ଘଟଣା ସେ ଏନକ୍ୱାରୀ କରିକି ମୋତେ ରିପୋର୍ଟ ଦେଲା ପରେ ମୁଁ ପଦକ୍ଷେପ ନେବି। ତେବେ ଆଜକୁ 15 ବର୍ଷରୁ ଅଧିକ ହେବ ଏଭଳି ଅବସ୍ଥାରେ ମୋନୁ ସୋରେନ ଘର ଭିତରେ ଶିକୁଳିରେ ବନ୍ଧା ହୋଇ ରହିଥିବା ବେଳେ ତାଙ୍କ ପ୍ରତି କାହାରି ନଜର ନ ପଡ଼ିବା ନିଶ୍ଚିତ ଭାବେ ସମ୍ବେଦନଶୀଳ। ସବୁପରେ କେବେ ମୋନୁଙ୍କ ପାଦରୁ ବେଡ଼ି ଫିଟୁଛି ଏବଂ ସ୍ୱାଭାବିକ ଜୀବନ ବିତାଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ଉଦଳାରୁ ସନ୍ତୋଷ କୁମାର ବାଛିନୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।